ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିଥିଲୁ ଆଜି ଆମର କଟକ ସ୍ଥିତ ଗୋଡ଼ିସାହି, ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖ ଗୋଡ଼ିସାହି ଗ୍ରାମରେ ଆମର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ସବୁ, ଗଣେଶ ଗଜାନନଙ୍କର ମୂର୍ତ୍ତି ସବୁ ତିଆରି ହୋଇଛି ଏବଂ ଆମେ ସାଙ୍ଗମାନେ ଆସିଥିଲୁ ଦେଖିବା ପାଇଁ। ଆମର ବି ମୂର୍ତ୍ତି ଏଇଠି ଏଇ ଜାଗାରେ ବଇନା ଦିଆଯାଇଥିଲା। ଆମେ ଏଇଠୁ ବି କିଣିକି ନେବୁ ଆମ ମୂର୍ତ୍ତି। ଏବଂ ଯେତେ ଆଡ଼େ ଏ ବର୍ଷ ମୁଁ ଆମେ ସବୁ ଗଣେଶ ମୂର୍ତ୍ତି ସବୁ ଦେଖିଛୁ, ଏଇଠି ସବୁଠି ବହୁତ ଭଲ ଲାଗୁଛି। ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇ ମୂର୍ତ୍ତି ସବୁଠୁ ବଢ଼ିଆ ଲାଗୁଛି। ଏବଂ ସେପଟ ସାଇଡ଼୍ରେ ବି ଆମର ଗୋଟେ ହେଇଛି, ଆମର କଟକର ଗୋଟେ ଅର୍ଡ଼ର ଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇ ମୂର୍ତ୍ତିଟା, ଯେଉଁଟାକି ଆମର ରଥ ଉପରେ ବସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇଟା ମୋତେ ଭାରି। ମାନେ ଆମର ବି ଆଶା, ଆମ କମିଟି ଆର ବର୍ଷ ଏଇ ମୂର୍ତ୍ତିଟା କରିବେ ବୋଲି। ସେ ଭାଇ ଯିଏ ମୂର୍ତ୍ତି ଯିଏ କାରିଗର ଅଛନ୍ତି, ଆମେ ବଇନା ଦେଇକି ଆସିବୁ, ଭାଇ, ସେଇ ମୂର୍ତ୍ତି ଆମେ କରିବୁ। ଏବଂ ଏବେ ଏପଟେ ସବୁ ଆହୁରି ସବୁ ଚାଲିଛି କାମ ସବୁ। ଆପଣ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏବଂ ଆମର ଯେଉଁ ରହିଲେ ଆମର ସବୁ କାରିଗର ମାନେ, ଓଡ଼ିଶାରେ ବହୁତ ଭଲ ଭଲ କାରିଗର ଅଛନ୍ତି। ଦେଖନ୍ତୁ, ଏ ଭାଇ ତାଙ୍କର ବର୍ତ୍ତମାନ କାରିଗର ଯିଏ ମୂର୍ତ୍ତି ସେ ଯିଏ ବନେଇଛନ୍ତି, ସିଏ ପ୍ରଥମ କୋଟ୍ ପକାଉଛନ୍ତି ସବୁ ମୂର୍ତ୍ତିରେ। ଏବଂ ଆମେ ଯେହେତୁ ବଡ଼ ମୂର୍ତ୍ତି ପାଇଁ ଆମ ଛୋଟ କମିଟି, ଆମ ପାଖେ ଏତେ ପଇସା ନାହିଁ, ତ ଆମେ ଗୋଟେ ଛୋଟ ମୂର୍ତ୍ତି ବଇନା କରିଛୁ। ଦେଖନ୍ତୁ, ଏଇ ମୂର୍ତ୍ତିଟା ଆମର ମୂଷାଙ୍କ ଉପରେ, ବାହନଙ୍କ ଉପରେ ବସିଛନ୍ତି ଗଣେଶ, ତାଙ୍କ ନିଜ ବାହନଙ୍କ ଉପରେ ବସିଛନ୍ତି। ଆମେ ସେଇ ମୂର୍ତ୍ତିଟା ବଇନା କରିଥିଲୁ, ଆମେ ନେବୁ। ଛୋଟ ମୂର୍ତ୍ତି ହେଲେ ବହୁତ ଆମକୁ ସୁନ୍ଦର ଲାଗୁଛି। ଯେହେତୁ ଆମ ଛୋଟ କମିଟି, ଆମେ ଅଳ୍ପ ପିଲାଙ୍କୁ ନେଇକି ଆମେ ପୂଜା କରୁଛୁ, ନୂଆ ଛୋଟ ଛୋଟ ପିଲାଙ୍କୁ ନେଇକି। ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି। ଏଇ ମୂର୍ତ୍ତିଟା ମୋତେ ସବୁଠୁ ଭଲ ଲାଗୁଛି। ଏଇ ବି ଗୋଟେ ବଢ଼ିଆ ଲାଗୁଛି, ଛୋଟ ମୂର୍ତ୍ତି ବଢ଼ିଆ ଲାଗୁଛି। ଏବଂ ଦେଖନ୍ତୁ, ବହୁତ ଭଲ ଲାଗୁଛି ମୋତେ। ଏଇ ମୂର୍ତ୍ତିଟା ସବୁଠୁ ବେଷ୍ଟ ଲାଗୁଛି, ରଥ ଉପରେ ବସିଛନ୍ତି ଯୋଉଟା। ଏବଂ ଦେଖନ୍ତୁ, ଗଣେଶଙ୍କର ବାହନ ଯେତେ ସବୁ ରହିଲେ ମୂଷା ମାନେ, ତାଙ୍କୁ କେମିତି ଗୋଟେ ଜାଗା ରଖାଯାଇଛି। ଛୋଟ ଛୋଟ, ବହୁତ ସୁନ୍ଦର ଲାଗୁଛି। କୁନି କୁନି, ବହୁତ କ୍ୟୁଟ୍ ଲାଗୁଛନ୍ତି ଦେଖିଲେ ବି, ବହୁତ ଖୁସି ଲାଗୁଛି। ଧନ୍ୟବାଦ, thank you. Jay Jagannath, ଜୟ।